ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସଦାଶିବ ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି ମୋର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ମହାଶିବରାତ୍ରି ଅଥବା ଜାଗର। ତେଣୁ ଆପଣମାନେ ଜାଣିଥିବେ, ମହାଦେବ, ଦେବଙ୍କ ଦେବ ମହାଦେବଙ୍କର ଯେଉଁଦିନ ବ୍ରହ୍ମାଙ୍କ ପାଖରେ ପ୍ରକଟ ହୋଇଥିଲେ, ତାହାକୁ ଆମେ ମହାଶିବରାତ୍ରି ତଥା ଜାଗର ଭାବରେ ପାଳନ କରୁ ଓ କେତେକ ଲୋକ କହନ୍ତି, ଯେଉଁଦିନ ଦେବ ମହାଦେବ ଦେବୀ ପାର୍ବତୀଙ୍କ ସହିତ ଭେଟ ହୋଇଥିଲେ, ତାହାକୁ ଆମେ ପାଳନ କରୁ। ତେଣୁ ସେ ଯାହା ହଉ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଦେବ ଯେତିକି ଶାନ୍ତ ତଥା ଭୋଳା ବୋଲି କୁହାଯାଏ, ସେତିକି ମଧ୍ୟ ରାଗି ଓ ଉଗ୍ର। ତେଣୁ ଯଦି ଆମେ ତାହାଙ୍କୁ ପୂଜା କଲା ବେଳେ କୌଣସି ପ୍ରକାର ଭୁଲ ଭାଲ କରିଥିବା, ତାହେଲେ ତାହା ଆମକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ମହାଦେବଙ୍କ କୋପରୁ ଆମକୁ ରକ୍ଷା ପାଇବା ପାଇଁ ମୁଁ କେତୋଟି ନୀତି ନିୟମ କହୁଛି, ଯାହାକୁ ଆପଣ ମନେ ରଖିବେ। ଏହା ଆମ ହିନ୍ଦୁ ଶାସ୍ତ୍ରରେ ତଥା ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବରେ ଲେଖା ହୋଇଛି। ମୁଁ ଯେହେତୁ ପିଏଚଡି କରିଛି ଆଷ୍ଟ୍ରୋଲୋଜିରେ, ତେଣୁ ଆପଣମାନଙ୍କୁ ମୁଁ ଭଲସେ କହିପାରିବି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଓ ଏହି ପ୍ରୋସେସକୁ ମାନନ୍ତୁ। ମୁଁ ଆଜି ଡିସ୍କସ୍ କରିବା ଯେ କେଉଁ କେଉଁ କାମ କରିବା ନାହିଁ, କଲେ ମହାଦେବ ରାଗି ଯାଆନ୍ତି। ଆମେ ସେଇ କାମ କରିବା ନାହିଁ। ସେଇ କାମ ଯଦି ଆମେ ନ କରିବା, ତାହେଲେ ଆମର ହୋଇପାରେ କି ଆମ ଭକ୍ତି ସଫଳ ହୋଇପାରେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରି ଭିଡ଼ିଓଟିକୁ ପ୍ରାରମ୍ଭ କରିବା। ଆମ ଲିଷ୍ଟର ଫାଷ୍ଟ କ୍ୟାଟେଗୋରୀରେ ଆସିଛି, ଆମେ ମୁଣ୍ଡ ଉପର ଜିନିଷ ଖାଇବା ନାହିଁ। ମହାଦେବଙ୍କର ଶିବଲିଙ୍ଗ ଉପରେ ଯେଉଁ ଜିନିଷ ଢଳା ହୁଏ କିମ୍ବା ଥୁଆ ହୁଏ, ତାକୁ ଆମେ ଖାଇବା ନାହିଁ। କ'ଣ, କେତେ ଲୋକ ମହାଦେବଙ୍କ ମୁଣ୍ଡ ଉପରେ ବିଭିନ୍ନ ପ୍ରକାର ଥୋଇଥାନ୍ତି, ଯୋଉଟା ଭୋଗ ହେଲା ପରେ ଲୋକ ଖାଇ ଦିଅନ୍ତି। ବାକି ସେଇଟା ଖାଇବା ନାହିଁ। ଯାହା ଶିବଲିଙ୍ଗରୁ ଗଡ଼ିକି ତଳେ ପଡ଼ିବ, ତା ଯୋଉ ଅଛି ଗୋଟେ ସାଇଡରେ, ଶିବଲିଙ୍ଗର ଗଡ଼ିକି ଲିଙ୍ଗ ଉପରୁ ତଳକୁ ଗଡ଼ିକି ଯାହା ପଡ଼ିବ, ତାକୁ ଆମେ ଖାଇବା। ବାକି ଆମେ ଉପରେ ଯୋଉଟା ଥୁଆ ହେଇଯିବ, ରହିଯିବ, ତାକୁ ଆମେ ଆଣିକି ଖାଇବା ନାହିଁ ଭୋଗରେ। ହେଲା ତ ଦର୍ଶକ ବନ୍ଧୁ, ଯଦି ଆମେ ମୁଣ୍ଡ ଉପରେ ଖାଇବା, ତାହେଲେ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଚାଲନ୍ତୁ କହିବା ସେକେଣ୍ଡ କ୍ୟାଟେଗୋରୀ ଉପରେ, ସେକେଣ୍ଡ ଲିଷ୍ଟର ସେକେଣ୍ଡ ଜିନିଷ ଉପରେ। ମହାଦେବଙ୍କୁ କେବେ ହ୍ୱାଇଟ୍ ଫୁଲ ବା ଧଳା ଫୁଲ ଛଡ଼ା ଆଉ କୋଉ ଫୁଲ ଦେବା ନାହିଁ। ଲୋକମାନେ ବହୁତ କିଛି କରନ୍ତି, ଧଳା ଫୁଲ ଛଡ଼ା ଆହୁରି ବହୁତ କିଛି ଫୁଲ ଦେଇ ଦିଅନ୍ତି। କେତେ ଲୋକ ବହୁତ କିଛି କରନ୍ତି। ବାକି ଧଳା ଫୁଲ ଛଡ଼ା ଆମେ ଆଉ କୋଉ ଫୁଲ ଦେବା ନାହିଁ ମହାଦେବଙ୍କୁ। ସେଇଟା ବହୁତ ଖରାପ ଆସିଥାଏ। ଆଉ ମନେ ରଖନ୍ତୁ, ତୁଳସୀ ପତ୍ର ଆମେ କେବେ ଦେବା ନାହିଁ ମହାଦେବଙ୍କୁ। ତୁଳସୀ ପତ୍ର ଦେବା ଏକ ବହୁତ ଭୁଲ ଜିନିଷ। ମହାଦେବଙ୍କୁ ଧଳା ଫୁଲ ଛଡ଼ା ଅନ୍ୟ କୋଉ ଫୁଲ ତଥା ତୁଳସୀ ପତ୍ର ଦେବା ନାହିଁ। କେତେ ଲୋକ ଚମ୍ପା ଫୁଲ ଦେଇ ଦିଅନ୍ତି। ଚମ୍ପା ଫୁଲ ଜମାରୁ ଦେବେନି, କାହିଁକି ନା ଚମ୍ପା ଫୁଲକୁ ଶାପିତ କରିଥିଲେ ମହାଦେବ। ଆଉ କେତକୀ ଫୁଲ ଧଳା, କେତକୀ, ମନେ ରଖନ୍ତୁ, କେତକୀ ଫୁଲ ଧଳା, କିନ୍ତୁ କେତକୀ ଫୁଲ ବି ଦେବା ନାହିଁ, କାରଣ ଏଇ ଚମ୍ପା ଓ କେତକୀ ଯୋଡ଼େ ଫୁଲଙ୍କୁ ମହାଦେବ ଶାପିତ କରିଥିଲେ। ତା ଛଡ଼ା ତୁଳସୀ ପତ୍ର ଦେବା ନାହିଁ। ଚାଲନ୍ତୁ, ଆମ ଲିଷ୍ଟର ତୃତୀୟ କ୍ୟାଟେଗୋରୀକୁ ଆସିବା। ବେଲପତ୍ରରେ ଲମ୍ବା ଡେମ୍ଫ ରଖିବେ ନାହିଁ। ମହାଦେବଙ୍କୁ ଯେତେବେଳେ ଦେବେ ବେଲପତ୍ର, ଦେଖିବେ ଅକ୍ଷତ ବେଲପତ୍ର, ଫଟା ହେଇନଥିବ କି ପୋକ ଖାଇନଥିବ ଆଉ ତା ଦେହରେ ଲମ୍ବା ଡେମ୍ଫ ନଥିବ। ତିନି ଟିକିଆ ବେଲପତ୍ର ରଖିବେ, କିନ୍ତୁ ଯୋଉ ଥାର୍ଡ ଟିକିଆ ବେଲପତ୍ରଟା, ତା ଦେହରେ ଲମ୍ବା ଡେମ୍ଫ ରଖିବେ ନାହିଁ। ଲମ୍ବା ଡେମ୍ଫ ବହୁତ କ୍ଷତି କରିଥାଏ, ମହାଦେବଙ୍କୁ ଜମା ପସନ୍ଦ ନଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣମାନେ ମାନିକି ଚଳିଲେ ମହାଦେବ ଆପଣଙ୍କ ଉପରେ ନିଶ୍ଚିନ୍ତ ପ୍ରସନ୍ନ ହେବେ। ଚତୁର୍ଥ ଜିନିଷ ଆସିବା, ରୂପା, ସୁନା ଆଉ ପିତ୍ତଳ, ଏଇ ତିନୋଟି ଜିନିଷରେ ଢାଳରେ ଆମେ ମହାଦେବଙ୍କୁ କ୍ଷୀର ଚଢ଼େଇବା। କେତେ ଲୋକ ଷ୍ଟିଲରେ, କେତେ ଲୋକ କାଚରେ ତଥା ପ୍ଲାଷ୍ଟିକରେ କ୍ଷୀର ଚଢ଼ାନ୍ତି। ବାକି ଏଇଟା ବହୁତ ଭୁଲ ଜିନିଷ। ଷ୍ଟିଲ୍, ପ୍ଲାଷ୍ଟିକ, କାଚ, ଅନ୍ୟ କୌଣସି ଜିନିଷ ନାହିଁ, ରୂପା, ସୁନା କିମ୍ବା ପିତ୍ତଳ। ଆପଣମାନେ ଜାଣିଥିବେ, ରୂପା ସୁନା ତ ବହୁତ ରେଟ୍। ତେଣୁ ପିତ୍ତଳରେ ଅଧିକାଂଶ ଲୋକ ଚଢ଼ାନ୍ତି କ୍ଷୀର। ତେଣୁ ଆପଣମାନେ ଯଦି କ୍ଷୀର ଚଢ଼ଉଛନ୍ତି, ଭୁଲରେ ବି କେବେ ଷ୍ଟିଲ୍ ଜିନିଷରେ ଚଢ଼େଇବେନି। ମୁଁ ଏଇଟା ଖାଲି ଜ୍ଞାନ ଦଉଛି ଆପଣଙ୍କୁ। ଆପଣମାନେ ଏଇଟା ଜାଣିଥିବେ, କିନ୍ତୁ ମାନି ଚଳନ୍ତୁ। ତ ଚାଲନ୍ତୁ, ବିନା କୌଣସି କାଳ ବିଳମ୍ବ ଚତୁର୍ଥ କ୍ୟାଟେଗୋରୀକୁ ଆସିବା। ଚତୁର୍ଥ କ୍ୟାଟେଗୋରୀ ହେଉଛି ଶଙ୍ଖ ଫୁଙ୍କିବା ମନା। ଶଙ୍ଖ ଫୁଙ୍କିବା, ଆମେ ମହାଦେବଙ୍କ ପାଖରେ ଶଙ୍ଖ ଫୁଙ୍କିବା ମନା। ଅଧିକାଂଶ ଲୋକ ମହାଦେବଙ୍କୁ ଭାବନ୍ତି, ଶଙ୍ଖ ଫୁଙ୍କନ୍ତି। ବାକି ମହାଦେବଙ୍କ ପାଖରେ ଶଙ୍ଖ ଫୁଙ୍କିବା ଭଲ ଜିନିଷ ନୁହଁ। ଏହା କଲେ ମହାଦେବଙ୍କ କୋପର ଶିକାର ହୋଇବାକୁ ପଡ଼ିଥାଏ। ଆଉ ଶୁଣନ୍ତୁ, ଅଲଗା ନେକ୍ସଟ ଜିନିଷ, କଳା ବସ୍ତ୍ର ଧାରଣ କରିବା ନାହିଁ। ମହାଦେବଙ୍କ ପୂଜା କଲାବେଳେ ଆମେ କଳା ବସ୍ତ୍ର ଧାରଣ କରିବା ନାହିଁ। କଳା ବସ୍ତ୍ର ଧାରଣ କଲେ ମହାଦେବଙ୍କୁ ଜମା ପସନ୍ଦ ନଥାଏ। ଯେକୌଣସି ଦେବାଦେବୀଙ୍କୁ, ଆମେ କେବଳ ଶନିଦେବଙ୍କ ଛଡ଼ା ଅନ୍ୟ କୌଣସି ଦେବାଦେବୀଙ୍କ ପାଖରେ ପୂଜା କଲାବେଳେ ଆମେ କଳା ବସ୍ତ୍ର ଧାରଣ କରିବା କଥା ନୁହଁ। ଏହା ଛଡ଼ା ଜାଗର ଦିନ ପୂଜା କଲାବେଳେ ଆପଣମାନେ ଚାଉଳ ଜାତୀୟ ଖାଦ୍ୟ ଖାଇବେ ନାହିଁ। ଯେଉଁ ଜିନିଷଟା ଚାଉଳରେ ବନା ହେଇଛି, ତାକୁ ଖାଇବା କଥା ନୁହଁ। ଫଳମୂଳ ଖାଇପାରିବେ କିମ୍ବା କାଷ୍ଟା ନିର୍ଜଳ ରହନ୍ତୁ, କିନ୍ତୁ ଚାଉଳ ଜାତୀୟ ଖାଦ୍ୟ ଖାଇବେ ନାହିଁ। ଖାଇଲେ ବହୁତ କ୍ଷତି ହେବାକୁ ପଡ଼େ। ତେଣୁ କଳା ବସ୍ତ୍ର ଧାରଣ କରିବେନି, ଚାଉଳ ଖାଦ୍ୟ ଖାଇବେ ନାହିଁ। ଆମ ନେକ୍ସଟ ଲିଷ୍ଟରେ ଆସୁଛି, ମହାଦୀପ ଉଠିଲା ପରେ ଖାଇବେନି। ଅଧିକାଂଶ ଲୋକ ରାତିରେ ନିଜ ଦିନ ଯାକ ନିର୍ଜଳ କଲା ପରେ ରାତିରେ ମହାଦୀପ ଉଠିଗଲା ପରେ ଖାଇଦିଅନ୍ତି। ବାକି ଖାଇବେ ନାହିଁ ସେମିତି। ତା ପରଦିନ ଗାଧୋଇ ସାରିଲା ପରେ, ମହାଦୀପ ଉଠିଲା ପରେ ଗାଧୋଇ ସାରିଲା ପରେ ହିଁ ଖାଇବେ। ନ ଗାଧୋଇକି ଆପଣମାନେ କିଛି ଚାଉଳ ଜାତୀୟ ଖାଦ୍ୟ ଖାଇବେନି। ଫଳମୂଳ ଯଦି ଆପଣ ଖାଉଛନ୍ତି ଦିନ ଯାକ, ତାହେଲେ ତ ଫଳମୂଳ ଖାଇ ହିଁ ପାରିବେ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ଯୋଉଟା ପଡିଥିବ, ସେଇ ଜିନିଷ ଖାଇବେ ନାହିଁ। ହ୍ୱାଇଟ୍ ଫୁଲ ଛଡା ଆଉ କୋଉ ଫୁଲ ଦେବେ ନାହିଁ। ତୁଳସୀ ପତ୍ର ଦେବେ ନାହିଁ। କେତକୀ ଫୁଲ ଧଳା ହେଲେ ମଧ୍ୟ ଦେବେ ନାହିଁ। ଚମ୍ପା ଫୁଲ କେବେ ବି ଦେବେ ନାହିଁ। ବେଲପତ୍ରରେ ଲମ୍ବା ଡେମ୍ଫ ନଥିବ। ଷ୍ଟିଲ୍, ପ୍ଲାଷ୍ଟିକ ଜିନିଷରେ ଦେବେ ନାହିଁ। ପିତ୍ତଳ କିମ୍ବା ରୂପା, ସୁନାରେ ଦେବା କଥା। ଶଙ୍ଖ ଫୁଙ୍କିବେ ନାହିଁ। ମହାଦୀପ ଉଠିଲା ପରେ ଖାଇବେ ନାହିଁ, ଗାଧୋଇ ସାରି ହିଁ ଖାଇବେ। ଚାଉଳ ଖାଦ୍ୟ ଖାଇବେ ନାହିଁ। କଳା ବସ୍ତ୍ର ଧାରଣ କରିବେ ନାହିଁ। ଯଦି ଏଇସବୁ ପ୍ରିକସନ୍ ମାନିକି ଆପଣମାନେ ଚଳିବେ, ତାହେଲେ ଆପଣମାନେ ବହୁତ ଭଲରେ ଚଳିବ। ଆପଣଙ୍କ ଦିନଟି, ଜାଗରଟି ବହୁତ ଭଲରେ ଯିବ। ତ ମୁଁ ଆଶା କରୁଛି, ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ, ଆପଣଙ୍କ ଦିନଟି ବହୁତ ମଙ୍ଗଳମୟରେ ଯିବ। ତେଣୁ ମୁଁ ଆଶା କରୁଛି, ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେଉ। ଆସନ୍ତାକାଲି ପୁଣି ଦେଖା ହେବା। ଚାଲନ୍ତୁ, ବିଦାୟ।